ସର୍ବପ୍ରଥମେ ମୁଁ କହି ରଖେ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଯାଉ ମୋ କଷଣ। My name is Manoj Kumar Behera. ଆଜିକୁ ପ୍ରାୟ 600 ବର୍ଷ ପୂର୍ବେ ମହାପୁରୁଷ ପଞ୍ଚସଖାମାନେ, ଯେତେବେଳେ କାଗଜ କଲମ ନଥିଲା, ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା, ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ସମଗ୍ର ବିଶ୍ୱର ଭବିଷ୍ୟତ ଲେଖିଛନ୍ତି। ସେ ଖାଲି ଓଡ଼ିଶାର ଭବିଷ୍ୟତ ଲେଖିନାହାନ୍ତି। ଏହି ଉକ୍ତି ଉପରେ ମହାପୁରୁଷ ଅଚ୍ୟୁତ ବହୁତ ସୁନ୍ଦର ଆଲୋଚନା କରିଛନ୍ତି। କହୁଛନ୍ତି, ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବ ନାହିଁ, ତୁ ଲେଖିକି ରଖିଥା। କ'ଣ ମହାପୁରୁଷ କହୁଛନ୍ତି? ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ପର୍ବତ ଶିଖରେ ଫୁଟିବ କମଳ, ଇହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନହିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ହେ ରାମଚନ୍ଦ୍ର, ସ୍ୱର୍ଗ ବରଂ ମର୍ତ୍ତ୍ୟ ହୋଇପାରେ, ମର୍ତ୍ତ୍ୟପୁର ପାତାଳ ହୋଇପାରେ, ପାତାଳ ସ୍ୱର୍ଗ ହୋଇପାରେ, ପୂର୍ବରେ ଉଦୟ ହେଉଥିବା ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇପାରେ, କିନ୍ତୁ ମୁଁ ଯାହା ଲେଖୁଛି ନେମାଳ ବଟରେ ବସି କଳିଯୁଗର ଭବିଷ୍ୟତ, ଏହା କଦାପି ଅନ୍ୟଥା ହେବ ନାହିଁ। ମହାପୁରୁଷ ଏହାକୁ ସୁନ୍ଦର ଭାବରେ କହିଛନ୍ତି। ଅନେକ କଥା ଗାଥା ଇତିହାସ ମାଳିକାରେ ବର୍ଣ୍ଣିତ ଅଛି। ଆଜି ଆମେ ମହାପୁରୁଷଙ୍କ ସେଇ ମାଳିକାରୁ ଗୋଟିଏ ପଦ ନେବା। ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ହୋଇଛି, 2020 ମସିହାରେ କରୋନା ହେଲା, ବହୁତ କିଛି କ୍ଷୟକ୍ଷତି ହୋଇଛି। ତାହେଲେ 2020ରେ ଏସବୁ ସରିଗଲା ନା 2021ରେ ଆଉ କିଛି ଅଛି? 2022ରେ କ'ଣ ଅଛି? 2023ରେ କ'ଣ ଅଛି? 2024ରେ କ'ଣ ଅଛି? ଆଜି ଆମେ 2024 ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭବିଷ୍ୟତ ଘଟଣା ସବୁ ମହାପୁରୁଷ ଲେଖିଛନ୍ତି, ତାହା ଆଲୋଚନା କରିବା। ଗ୍ରନ୍ଥ ନାଁ ହେଉଛି ତତ୍ତ୍ୱବୋଧନୀ, ତୃତୀୟ ଅଧ୍ୟାୟ, ତୃତୀୟ ଖଣ୍ଡ। ମହାପୁରୁଷ କ'ଣ କହୁଛନ୍ତି? ଶୁଣ ରାମଚନ୍ଦ୍ର ପୁଛଇ ବାଣୀ, ସଂଶୟ ମନରେ ରହିଲା ପୁଣି। କେମନ୍ତ ଭକତ ମେଳ ହୋଇବେ, ମାଗେ ସେ କଥା କହିବା ଭାବେ। 23 ଯାଇ 24 ଆଗତ, ପୃଥିବୀ ହୋଇବ ଉଲୁକାପାତ। ପୃଥିବୀ ହୋଇବ ଶିଆଳ ହୁଳି, କାକ କୁକୁର ଯେ କରିବେ କଳି। ଇନ୍ଦ୍ର ବରଷା କରିବ ରକତ, ରାଜୁତ କରିବେ ଶ୍ୱାନ ଶୃଗାଳ। କହୁଛନ୍ତି, ମହାପୁରୁଷ କହୁଛନ୍ତି, ଇନ୍ଦ୍ର ରକ୍ତ ବର୍ଷା କରିବ, ଶୃଗାଳମାନଙ୍କ ରାଜତ୍ୱ ହେବ। କହିଲେ, 2024 ମସିହା ପର୍ଯ୍ୟନ୍ତ ବ୍ୟାଧି ହଇଣ ପିଶାଚୀ ଆସିବେ, ପ୍ରାଣୀଙ୍କୁ ଗୁପତେ ସଦିବେ। ନାଳ ଶୁଆ ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବେ ସ୍ୱାଧି। ତତ୍ତ୍ୱବୋଧନୀରେ ମହାପୁରୁଷ ଲେଖିଲେ କ'ଣ? ଆ ପରେ ଆଉ ଏକ ମହାମାରୀ ଆସିବ। ସେହି ସମୟରେ ଲୋକମାନଙ୍କର ଯକୃତ ଖରାପ ହେବ, ଲିଭର ଖରାପ ହେବ। ନାଳ ଶୁଆ ସଙ୍ଗେ ରକତ ବ୍ୟାଧି, ଘରକୁ ଘର ପକାଇବ ସ୍ୱାଧି। ଏ ପ୍ରକାର ମହାମାରୀ 2020ରୁ 24 ମଧ୍ୟରେ ଆସିବ। ସମଗ୍ର ବିଶ୍ୱ ଗୋଷ୍ଠୀ ସଂକ୍ରମଣ କରିବ। ନାନାଦି ପ୍ରକାର ମହାମାରୀ ଆସିବ। ମହାପୁରୁଷ ଅଚ୍ୟୁତ ତାଙ୍କର ତତ୍ତ୍ୱବୋଧନୀ ଗ୍ରନ୍ଥରେ ଲେଖିଛନ୍ତି, 23 ମସିହାରୁ 24 ମସିହା ପର୍ଯ୍ୟନ୍ତ ସାରା ବିଶ୍ୱରେ ଉଲ୍କାପାତ ହେବ, ଯୁଦ୍ଧର ଘନଘୋଟ ଲାଗି ରହିବ। ଏ ପ୍ରକାରର ଭୟଙ୍କର ପରିସ୍ଥିତି 2023ରୁ 24 ମସିହା ମଧ୍ୟରେ ଆମ୍ଭେମାନେ ଦେଖିବା। ତାହେଲେ 2021ରେ କ'ଣ ହେବ, ଯାହାକୁ ମହାପୁରୁଷ ଅଚ୍ୟୁତ 13 ଜନ୍ମ ଶରଣ ମାଳିକାରେ ଲେଖିଛନ୍ତି? 13, 3, 5 ଏକତ୍ର ରହିଲେ ଲଞ୍ଜା ନକ୍ଷତ୍ର ପଡ଼ିବ। ସେଦିନ ଦେଶରୁ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ। ଅର୍ଥାତ୍ 2021 ମସିହାରେ ଲଞ୍ଜା ନକ୍ଷତ୍ର ଖସିବ, ଏକଥା ମହାପୁରୁଷ ଏହି ଉକ୍ତିରେ ଆଲୋଚନା କରିଛନ୍ତି। ଧନ୍ୟବାଦ।